ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ରେ ଗୋଟେ ପଦ୍ୟ ପଢ଼ୁଥିଲେ ଯାହାର ନାଁ ଥିଲା କ'ଣ, ପାଇକବଧୂର ଉଦ୍ବୋଧନ। ଓକେ, ତ ପାଇକବଧୂର ଉଦ୍ବୋଧନ ଆମେ ପଢ଼ୁଥିଲେ, କିଛି ପଢ଼ିନେଇଥିଲେ। ଆମେ ଏଇଆ ପଢ଼ିଥିଲେ ଯେ ପାଇକ କେମିତି ଆଗରୁ ଆମର ଦୁର୍ଗରେ କେମିତି ପାଇକମାନେ ଇଏ କରୁଥିଲେ, ରଣକ୍ଷେତ୍ରକୁ ଯିବା ପାଇଁ ସେ କେମିତି ସମର ଅଭ୍ୟାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇ ଦୁର୍ଗରେ କ'ଣ ବୁଲୁଛନ୍ତି ନା ସାପଦକୂଳ ଯୋଡ଼ା ଯୋଡ଼ା ହେଇକି ବୁଲୁଛନ୍ତି, ଯେଉଁଟାକି କବି ବର୍ଣ୍ଣନା କରିଛନ୍ତି। ଓକେ, ତ ଆମେ ଆଗକୁ ଯିବା। କହ କହ ହେ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କହ କହ ହେ ବନ ପ୍ରାନ୍ତର, ତ ଆମେ ଜାଣିବାରେ ଆମେ ସେଦିନ ସେବେ ନଥିଲେ, କିନ୍ତୁ କିଏ ଥିଲେ ନା ବନ ପ୍ରାନ୍ତର ସବୁ ଥିଲେ, ସମରର ପ୍ରାଙ୍ଗଣ, ପ୍ରାଙ୍ଗଣ ମାନେ କ'ଣ ନା ଅଗଣା। କହ କହ ଭଗ୍ନ ଦୁର୍ଗଶିଳା, ଆମର ଯେଉଁ ଦୁର୍ଗ ଥିଲା, ଯେଉଁ ଦୁର୍ଗରେ କ'ଣ କରୁଥିଲେ ନା ଗଡ଼ରେ ବା ପ୍ରାଚୀର ପାଖରେ କ'ଣ କରୁଥିଲେ ନା ଆମର ଖଣ୍ଡାୟତ ବୀରମାନେ ଯୁଦ୍ଧ ଅଭ୍ୟାସ କରୁଥିଲେ, ସେଇ ସିଏ ବର୍ତ୍ତମାନ କ'ଣ ଅଛି ନା ଭଗ୍ନ ଅବସ୍ଥାରେ ଅଛି। କହ କଥା ଶୈଳ କାନନ, ତ ଶୈଳ ପର୍ବତ ବା ଶିଳା ପଥର ପର୍ବତ ଯେଉଁଟା କହୁଛେ, ଏବଂ କାନନ ମାନେ ମନ। ଓକେ, ବା ଜଙ୍ଗଲ ଯେଉଁଟା ଆମେ କହୁଛେ। ତ ସମସ୍ତଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି, କହ କହ ହେ ବନ ପ୍ରାନ୍ତର, ହେ ବନ ହେ ପ୍ରାନ୍ତର କ'ଣ ନା ସେଇ ସମର ପ୍ରାଙ୍ଗଣ ବିଷୟରେ କହ, ମାନେ କହ କଥା ସମର ପ୍ରାଙ୍ଗଣ। ତ ସେଇ ସମରର ପ୍ରାଙ୍ଗଣ ମାନେ ସମର ପ୍ରାଙ୍ଗଣ ମାନେ ସେଇଠି କେମିତି ସମର ଅଭ୍ୟାସ ଚାଲୁଥାଏ, ଯୁଦ୍ଧ ଭୂଇଁ, ସମର ପ୍ରାଙ୍ଗଣ ମାନେ ଏଠି ଯୁଦ୍ଧ ଭୂଇଁ। ତ ସେ ଯୁଦ୍ଧ ଭୂଇଁରେ କିଭଳି ଭାବରେ ଯୁଦ୍ଧ କରୁଥିଲେ, କେମିତି ସବୁ ହେଉଥିଲା, ମୋତେ ସେଇଟାକୁ କହ। ଓକେ, କହ କଥା ଭଗ୍ନ ଦୁର୍ଗଶିଳା, ସେଇ ଯେଉଁ ଭଗ୍ନ ଦୁର୍ଗଶିଳା, ତ ସେ ଦୁର୍ଗ ବର୍ତ୍ତମାନ ଯିଏକି ଭାଙ୍ଗିକରି ପଡ଼ିଛି, କିନ୍ତୁ ସିଏ ହିଁ ମୁକ ସାକ୍ଷୀ ସେଠି କ'ଣ ହେଉଥିଲା। ତେଣୁ ଏଠି କବି ସେ ଦୁର୍ଗକୁ ପଚାରିଛନ୍ତି, ତ ସେ କ'ଣ ନା ସେଠି କେମିତି ସମର ଅଭ୍ୟାସ କରୁଥିଲେ, ସେଠି କେମିତି ଗୋଟେ ଖଣ୍ଡାୟତ ଯୁଦ୍ଧକୁ ଯିବା ପାଇଁ ପୂର୍ବରୁ ନିଜକୁ କେମିତି ପ୍ରସ୍ତୁତ କରୁଥିଲା, ତ ସେହି ବିଷୟରେ ମୋତେ ବର୍ଣ୍ଣନା କର। ତ ସେଥିପାଇଁ କବି ପଚାରୁଛନ୍ତି, କହ କହ ହେ ବନପ୍ରାନ୍ତର, ତ ବନପ୍ରାନ୍ତର ଯିଏକି ସାକ୍ଷୀ ଅଛି, ତ ସେଇ ସମର ପ୍ରାଙ୍ଗଣ ତାହାରି ଆଖି ଆଗରେ ସମସ୍ତେ ସମର ଅଭ୍ୟାସ କରୁଥିଲେ, ଯୁଦ୍ଧ ଭୂଇଁରେ କେମିତି ଶତ୍ରୁ ସହିତ ଲଢ଼େଇ କରୁଥିଲେ, ତେଣୁ ଏହାର ଖବର କାହା ପାଖରେ ଅଛି, ଏ ବନପ୍ରାନ୍ତର ପାଖରେ ଅଛି, ସେଇ ଭଗ୍ନ ଦୁର୍ଗ ଶିଳା ପାଖରେ ଅଛି, ଯିଏକି ସେଇ ପୂର୍ବରୁ ସେହି ଶିଳା ପାଖରେ ବା ସେଇ ଦୁର୍ଗ ପାଖରେ କ'ଣ ନା ଆମର ଖଣ୍ଡାୟତ ବୀରମାନେ ଯୁଦ୍ଧ ଅଭ୍ୟାସ କରୁଥିଲେ, ତେଣୁ ସେମାନେ ତାର ମୁଖ ସାକ୍ଷୀ, ସେମାନେ ହିଁ ତାର କ'ଣ ଉତ୍ତର ଦେଇପାରିବେ। ତ ସେଥିପାଇଁ ଏମାନଙ୍କୁ ପ୍ରଶ୍ନ ପଚାରିଛନ୍ତି, କେମନ୍ତ ସେ ଖଣ୍ଡାୟତ ବଧୁ ରଣସିଂହା ବଜାଇ ବଜାଇ ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀର ସଜାଏ। ଆହୁରି କ'ଣ ପଚାରୁଛି ଯେ ଏହା ବି କହ ଯେ କେମିତି ତା ଖଣ୍ଡାୟତ ବଧୁ, ଖଣ୍ଡାୟତ ବଧୁ ମାନେ ଏଠି ପାଇକର ସ୍ତ୍ରୀକୁ କୁହାଯାଇଛି, ତ କେମନ୍ତ ସେ ଖଣ୍ଡାୟତ ବଧୁ କ'ଣ କରୁଛି ନା ରଣସିଂହା ବଜାଇ ବଜାଇ, ରଣସିଂହା ତ ମୁଁ ଅଲରେଡ଼ି କହିସାରିଛି କ'ଣ ନା ଯୁଦ୍ଧକୁ ଯିବା ପୂର୍ବରୁ ଏକ ବାଦ୍ୟଯନ୍ତ୍ର କ'ଣ କରନ୍ତି, ଶିଙ୍ଗରେ ତିଆରି ହୋଇଥିବା ଏକ ବାଦ୍ୟଯନ୍ତ୍ର ବଜାନ୍ତି, ତ କେମିତି ସେ ଖଣ୍ଡାୟତ ବଧୁ ରଣସିଂହାକୁ ବଜାଇ ବଜାଇକିରି ବୀର ବେଶେ ମାନେ ତା ସ୍ୱାମୀକୁ କେମିତି ବୀର ବେଶରେ କ'ଣ କରୁଛି ସମର ପ୍ରାଙ୍ଗଣେ, ମାନେ ସମର ମାନେ ଯୁଦ୍ଧକ୍ଷେତ୍ର ବା ଯୁଦ୍ଧ ଭୂଇଁରେ ତା ସ୍ୱାମୀକୁ କିଭଳି ଭାବରେ ସେ ସଜାଇକି ଆଣେ, ତ ଯୁଦ୍ଧ ଭୂଇଁକୁ ଯିବା ପାଇଁ ତା ସ୍ତ୍ରୀ କିଭଳି ଭାବରେ ତା ସ୍ୱାମୀକୁ ସଜାଇକିରି କ'ଣ ଶିଙ୍ଗରେ ତିଆରି ହୋଇଥିବା ବାଦ୍ୟ ବା ରଣସିଂହାକୁ କେମିତି ବଜାଇ ବଜାଇ ଆଣେ, ତୁ ସେହି ବିଷୟରେ ମୋତେ ବର୍ଣ୍ଣନା କର। କାହାକୁ ପଚାରୁଛନ୍ତି ନା ଦୁର୍ଗକୁ ପଚାରୁଛନ୍ତି, ସେ ସମର ପ୍ରାଙ୍ଗଣକୁ ପଚାରୁଛନ୍ତି, କାହିଁକିନା ସେଇମାନେ ହିଁ ହେଲେ ମୁକ ସାକ୍ଷୀ, ସେଇ ବନ ପ୍ରାନ୍ତର ହିଁ ହେଉଛନ୍ତି ମୁକ ସାକ୍ଷୀ। ତ ସେଇମାନଙ୍କୁ ସେ ପଚାରୁଛନ୍ତି ଯେ କେମିତି ସେ ଖଣ୍ଡାୟତ ବଧୁ ରଣସିଂହା ବଜାଇ ବଜାଇ, ତ କେମିତି ପାଇକର ସ୍ତ୍ରୀ କେମିତି ତାକୁ ଯୁଦ୍ଧକ୍ଷେତ୍ରକୁ ମାନେ ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ କେମିତି ଆଣେ, କେମିତି ସଜାଇକିରି ଆଣେ, କେମିତି ରଣସିଂହା ବଜାଏ, ତ ସେଇ ବିଷୟରେ ତୁ ମୋତେ କହ। ଓକେ, ଆମେ ନେକ୍ସଟ ଯିବା। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ ଆରକରେ ଦୀପ୍ତ ଧନୁସର, କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୁହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। କରେ ଦେଲା ତୀକ୍ଷ୍ଣ ତରବାର, ତରବାର ମାନେ କ'ଣ ନା ଖଣ୍ଡା, ତ ତୀକ୍ଷ୍ଣ ମାନେ କ'ଣ ତା ଧାରୁଆ ଖଣ୍ଡା। ଓକେ, କରେ ମାନେ କ'ଣ ନା ହାତରେ, ହାତରେ ସେ କ'ଣ ଦେଇଛି ନା ତୀକ୍ଷ୍ଣ ତରବାର ମାନେ ଧାରୁଆ ଖଣ୍ଡାକୁ ଦେଉଛି, ଏବଂ ଭାଲେ ଦେଲା ବିଜୟର ବିଜୟ ସିନ୍ଦୁର, ଭାଲେ ମାନେ ଆମେ ଯେଉଁଟା କହୁଛେ ମଥା ବା କପାଳ, ତ ସେ କପାଳରେ କ'ଣ ଦେଉଛି ନା ଆମର ସେ ସିନ୍ଦୁର ଦେଉଛି, ବିଜୟ ରୂପକ ଟୀକା। ଓକେ, ବିଜୟ ଟୀକା ସେ ଦେଉଛି। ସରମୁଣା, ତ ସର ଯେଉଁଠି ରହେ, ତ ସର ଗୁଡ଼ିକୁ ଯେଉଁଠି ରହେ ତ ଧନୁସର, ତ ସେ ଧନୁ ସରର ଯେଉଁ ସରମୁଣାକୁ ସେ ବାନ୍ଧିଛି କେଉଁଠି, ଚରମେ
ଚରମେ ହେଉଛି ପୃଷ୍ଠଭାଗରେ, ଓକେ? ତ ସରମୁଣା ବାନ୍ଧିଲା ଚରମେ, ମାନେ ସରମୁଣାକୁ ପୃଷ୍ଠଭାଗରେ ବାନ୍ଧୁଛି। ଆରକରେ ଦୀପ୍ତ ଧନୁସର, ଦୀପ୍ତମୟ ମାନେ ଉଜ୍ଜଳ ହେଉମୟ ଧନୁସରକୁ ଆରପଟ ହାତରେ ଧରୁଛି, ଓକେ? ତାପରେ କ'ଣ କରୁଛି ନା କେମନ୍ତ ସେ ବୀର୍ଯ୍ୟବର୍ତ୍ତୀ ବାଳା, ବୀର୍ଯ୍ୟବର୍ତ୍ତୀ ମାନେ ଏଠି କ'ଣ ନା ତେଜୋଦୀପ୍ତ ବା ସାହସୀ। ତ ଗୋଟେ ସ୍ତ୍ରୀ ଯେତେବେଳେ ସାହସୀ ନହେବ ତା ସ୍ୱାମୀକୁ ସେ କେବେ ବି ଯୁଦ୍ଧ କ୍ଷେତ୍ରକୁ ପଠାଇ ପାରିବ ନାହିଁ। ତେଣୁ ଏଠି ପାଇକବଧୂର ପାଇକବଧୂକୁ ବା ପାଇକର ସ୍ତ୍ରୀକୁ ବୀର୍ଯ୍ୟବତୀ ବାଳା ବୋଲି କୁହାଯାଇଛି, ଏକ ତେଜୋଦୀପ୍ତ ନାରୀ ବୋଲି କୁହାଯାଇଛି। ଏବଂ ତେଜୋଦୀପ୍ତ ବୋଲି କାହିଁକି କୁହାଯାଏ, କାହିଁକିନା ସେ ସାହସର ସହିତ ତା ସ୍ୱାମୀକୁ କ'ଣ ମରଣଭୂମିକୁ ଛାଡ଼ୁଛି, କାହିଁକିନା ଯୁଦ୍ଧ କରିବା ପାଇଁ ଶତ୍ରୁ ସହିତ ଲଢ଼େଇ କରିବାକୁ ହେବ, ସେଥିପାଇଁ ସେ ନିଜ ହୃଦୟରେ ଦମ୍ଭ ରଖି ସେ କ'ଣ କରୁଛି ତା ସ୍ୱାମୀକୁ ଯୁଦ୍ଧ କ୍ଷେତ୍ରକୁ ପଠାଉଛି, ସେଥିପାଇଁ ତାକୁ ବୀର୍ଯ୍ୟବତୀ ବାଳା ବୋଲି କୁହାଯାଇଛି। ତ କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୁହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। ଏବଂ ହାତରେ କ'ଣ କରୁଛି, ହାତରେ ସେ ତୀକ୍ଷ୍ଣ ତରବାର ଦେଉଛି, ମଥାରେ ସିନ୍ଦୁର ଲଗେଇ ଦେଉଛି, ଚରମରେ ବାନ୍ଧି ଦେଉଛି ସରମୁଣା, ଏବଂ ଆର କରେ ମାନେ ଅନ୍ୟ ହସ୍ତରେ ଧନୁ ସର ଧରେଇ ଦେଉଛି, ଏବଂ ହୁଳହୁଳି ଦେଇ ବନ୍ଦାଇ କରି ଦର୍ପରେ କହୁଛି ଯାଅ ଯୁଦ୍ଧ କର ଏବଂ ଯୁଦ୍ଧକୁ ଜିତି କରି ଆସ। ଏଇଭଳି ମଧ୍ୟ ସେ ତା ସ୍ୱାମୀକୁ କହୁଛି। ଦେନ୍ ଆଗକୁ ଯିବା, ମନ୍ଦାରର ମାଳାବକ୍ଷ ପଟେ ଲମ୍ବାଇଲା ଆଦର ଯତ୍ନେ, ଗାଇଲା ସେ ସମର ସଙ୍ଗୀତ ମେଘ ମେନ୍ଦରେ କୁଟୀର ପ୍ରାଙ୍ଗଣେ। ମନ୍ଦାରର ମାଳାବକ୍ଷ ପଟେ, ତ ବକ୍ଷ ପଟେ ସେ କ'ଣ କରୁଛି ମାନେ ଛାତି ଭାଗରେ କ'ଣ କରୁଛି ନା ମନ୍ଦାରର ମାଳାରେ, ମନ୍ଦାର ଫୁଲରେ ତିଆରି ହେଇଥିବା ଏକ ମାଳା ମାନେ ମାଳକୁ ସେ ତା ବେକରେ ଦେଉଛି। ଏବଂ ଲମ୍ବାଇଲା ଆଦର ଯତ୍ନେ, ଆଦରର ସହିତ ସେ ବେକରେ କ'ଣ କରୁଛି ଫୁଲମାଳାକୁ ଦେଉଛି। ଏବଂ ସେ ଗଲାବେଳେ କ'ଣ ଗାଉଛି ନା ଗୀତ, କେଉଁ ଗୀତ ନା ସମର ଗୀତ, ସମର ସମର ସମୟରେ ଯେଉଁ ଯାଉଥାଏ ଗୀତ ବା ଯୁଦ୍ଧ ଗୀତ ବୋଲି ଆମେ କହିବା। ଗାଇଲା ସେ ସମର ସଙ୍ଗୀତ ମେଘ ମେନ୍ଦ୍ରେ କୁଟୀର ପ୍ରାଙ୍ଗଣେ, ତ ମେଘ ଧ୍ୱନିରେ ମାନେ ଅଳ୍ପ ଧ୍ୱନିରେ, ମେଘ କହିଲେ କ'ଣ ମେଘ ଯେମିତି ଆସେ ଧୁମ୍ ଧୁମ୍ ହେଇକିରି ଗୀତ ଗାଏ, ତ ମେଘ କ'ଣ କରେ ଝମଝମ୍ ହେଇକିରି ମେଘ କ'ଣ କରେ ଯେଉଁ ଗୀତ ଗାଏ, ତ ସେଇଭଳି ମେଘ ଧ୍ୱନିରେ ମେଘ ମନ୍ଦ୍ରେ ମାନେ ମନ୍ଦ୍ରେ ମାନେ ମେଘ ଧ୍ୱନିରେ ସେ କ'ଣ କରୁଛି ତାର କୁଟୀରର ପ୍ରାଙ୍ଗଣେ ମାନେ କୁଡ଼ିଆ ଦ୍ୱାରରେ ଛିଡ଼ା ହେଇକରି କ'ଣ ଗାଉଛି ଗୀତ ଗାଉଛି। ସେ ଧୀରେ ଧୀରେ ଗୀତ ଗାଉନି, ପ୍ରକୃତରେ ସେ କ'ଣ ସ୍ୱାମୀକୁ ପଠାଉଛି ନା ଯୁଦ୍ଧ କ୍ଷେତ୍ରକୁ, ଆଉ କାନ୍ଦି କାନ୍ଦି ଥୋଡ଼ିନି ସେ ଗୀତ ଗାଇବ ନାଇଁ ନା। ମେଘ ଯେଉଁଭଳି ଭାବରେ ଗର୍ଜନ କରିକିରି ଗୀତ ଗାଏ, ମେଘ ଯେମିତି ଗର୍ଜନ କରିକରିକିରି ଆସେ, ସେ ସେଇଭଳି ତାକୁ ଉତ୍ସାହ ଦେବା ପାଇଁ ସମ୍ବୋଧନ ଦେବା ପାଇଁ ଭଲସେ ସେ ଗୀତ ବି ମଧ୍ୟ ଗାଉଛି। କ'ଣ ମେଘ ମନ୍ତ୍ରେ ଗୀତ ଗାଉଛି, ମେଘ ମନ୍ତ୍ରେ କୁଟୀର ପ୍ରାଙ୍ଗଣେ ତାର ଘରର ଆଗରେ ବା କୁଡ଼ିଆର ଦ୍ୱାରରେ ଠିଆ ହୋଇକରି ଗୀତ ଗାଉଛି, ଓକେ? ଦେନ୍ ଆମେ ଯିବା, ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ମାରିବାକୁ ହେବ ଲକ୍ଷ ସୈନିକ ଫୋପାଡ଼ି ଲକ୍ଷ ତୀର। ଏଭଳି ମଧ୍ୟ ବି କହୁଛି ଯେ ଯିବା ପାଇଁ ହେବ, ଏମିତି ଗୀତ ଗାଉଛି, ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ତୁମକୁ ରଣ ପ୍ରାଙ୍ଗଣକୁ ଯିବାକୁ ପଡ଼ିବ ମାନେ ଯୁଦ୍ଧ ଭୂଇଁକୁ ଯିବାକୁ ପଡ଼ିବ, ଆଉ ଯିବା ପାଇଁ ହେବ ବୀର, ଯଦି ତୁମେ ନ ଯିବ ତାହେଲେ ତୁମେ ବୀର ବୋଲି ହେବ ନାହିଁ, ବୀରର ସମ୍ବୋଧନ ତୁମକୁ କୁହାଯିବ ନାହିଁ। ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ଏବଂ ସେଠି ଯାଇ ସେ କ'ଣ କରିବେ ନା ମାରିବାକୁ ହେବ ଲକ୍ଷ ସୈନୀ, ଲକ୍ଷ ସୈନୀ ମାନେ ଏଠି ଶତ୍ରୁକୁ ତୁମକୁ ସୈନୀ ଲକ୍ଷ ଲକ୍ଷ ସୈନ୍ୟକୁ ତୁମକୁ ମାରିବାକୁ ହେବ ମାନେ ଶତ୍ରୁର ସୈନ୍ୟକୁ ମାରିବାକୁ ପଡ଼ିବ, ଏବଂ ଫୋପାଡ଼ି ଲକ୍ଷ ତୀର, ଲକ୍ଷର ମାନେ ତୀର ଲକ୍ଷ ଲକ୍ଷ ତୀର ତୁମେ ଫୋପାଡ଼ି କ'ଣ ତୁମର ଶତ୍ରୁ ଲକ୍ଷ ଲକ୍ଷ ସୈନ୍ୟକୁ ତୁମକୁ ମାରିବାକୁ ହେବ। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଁ ତବ ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତରୁଣୀର ବକ୍ଷ ଲାଗି ମାନେ କେବଳ ତୁମେ ତୁମ ସ୍ତ୍ରୀ ପାଖରେ ରହିବ ଏବଂ ସ୍ତ୍ରୀର ଭଲ ପାଇବାକୁ ପାଇବ, ସେଥିପାଇଁ ତୁମେ ଜନ୍ମ ଲାଭ କରିନାହଁ, କାହିଁକି ନା ତୁମର ଜନ୍ମଭୂମି ପ୍ରତି କିଛି କର୍ତ୍ତବ୍ୟ ରହିଛି। ତେଣୁ ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଁ ତବ, ତୁମେ କେବଳ ତୁମ ପ୍ରିୟ ତରୁଣୀ ବକ୍ଷ ମାନେ ତୁମ ପ୍ରିୟତମ ପାଖରେ ତୁମେ ଖାଲି ରହିଯିବ ବା ତୁମେ ତମ ସ୍ତ୍ରୀ ପାଖରେ ରହିଯିବ ଏବଂ ଜନ୍ମଭୂମିକୁ ପାଶୋରି ଦେବ ଏ କଥାଟା ହେଇପାରିବ ନାହିଁ, କାହିଁକିନା ତୁମେ ଜଣେ ବୀର, ତେଣୁ ବୀର କ'ଣ କରେ ନା ଜନ୍ମଭୂମିର ମଙ୍ଗଳ ଲାଗି ତାକୁ ଜୀବନ ଦେବାକୁ ହେବ। ତେଣୁ ଜୀବନ ଦେବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ସମର କ୍ଷେତ୍ର ମାନେ ଯୁଦ୍ଧଭୂମିକୁ ଯିବାକୁ ହେବ। ତାହେଲେ ବୁଝିପାରିଲ, ଶତକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି ଆସିବ ଯେ ଦିନ କୋଟି ଗୌରବେ ନେବି ମୁଁ ଆଦର କରି। ତ ଯେତେବେଳେ ଶତେକ ସୈନ୍ୟ ସାଥେ ଶହେ ଶହେ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି,
ଯେତେବେଳେ ଯୁଦ୍ଧ ତୁମେ ଯେତେବେଳେ ବିଜୟ କରି ଲାଭ କରିକିରି ଆସିବ, ଆସିବ ଯେ ଦିନ, ମାନେ ତୁମେ ଯେଉଁଦିନ ଆସିବ ସେଇଦିନ ମୁଁ ତୁମକୁ ଗୌରବେ ଆନନ୍ଦର ସହିତ ମୁଁ ଆଦର କରି ମୋ ଘରକୁ ପାଛୋଟି ଆଣିବି। ହେଲେ ବୁଝିପାରୁଛ ତ, ଯେତେବେଳେ ସତ୍ୟକ ସୈନ୍ୟ ସାଥେ ରଣ କରି ବିଜୟ, ମାନେ ଯୁଦ୍ଧକୁ ଯେତେବେଳେ ତୁମେ ବିଜୟ କରିକିରି ଆସିବ ସେତେବେଳେ ମୁଁ କୋଟି ଗୌରବେ, ମାନେ ଆନନ୍ଦର ସହିତ ଗୌରବର ସହିତ କ'ଣ କରିବି ନା, ମୁଁ ତୁମକୁ ଆଦର କରିକିରି ଘରକୁ ପାଛୋଟି ଆଣିବି। ତ କେମିତି ନା, ଆଗେ ବାଜୁଥିବ ସଂଗ୍ରାମ ବାଜ, ପଛେ ଆସୁଥିବ ତୁମେ ବିଜୟ କେତନ ହାତେ ଧରିଥିବ, ଦେଖିବି ନୟନ କଣେ। ତ ତେଣୁ ଯେତେବେଳେ ତୁମେ ଯେତେବେଳେ ଜିତିଯିବ ସେତେବେଳେ କ'ଣ ନା, ତୁମର ଆଗରେ ସଂଗ୍ରାମ ବାଜା ବାଜୁଥିବ, ସଂଗ୍ରାମ ବାଦ୍ୟ ମାନେ ଯୁଦ୍ଧ ଭେରି, ଆଉ ତୁମେ ସେଇ ଯୁଦ୍ଧ ଭେରିର ପଛେ ପଛେ ଆସୁଥିବ, ଆଉ ହାତରେ ଧରିଥିବ ବିଜୟ କେତନ। ବିଜୟ କେତନ ମାନେ ବିଜୟ ପତାକା, ଓକେ, ଆଉ ଯେଉଁଟାକି ମୁଁ ଦୂରରୁ ଥାଇକି ନୟନର କଣେ ବା ଆଖି ଆଗରେ ତୁମକୁ ମୁଁ ଦେଖିବାକୁ ପାଇବି, ଓକେ। ଆଉ ସେତେବେଳେ ମୁଁ ତୁମକୁ କ'ଣ କରିବି ନା, ବନ୍ଦାଇ ନେବି କୁଟିରେ ସୁହାଗେ ପଦ ବନ୍ଦନା କରି, ମୁଁ ତୁମକୁ ମୋ କୁଟିରରେ ବା ଘର ଭିତରକୁ ମୁଁ ତୁମକୁ ଆଦରେ ସୌହାଗେ ମାନେ ଆନନ୍ଦର ସହିତ ଆଦରର ସହିତ ମୁଁ ତୁମକୁ ପଦବନ୍ଦନା କରି ବା ପଦପୂଜା କରି ମୁଁ ତୁମକୁ ଘରକୁ ଘରକୁ ବନ୍ଦାଇକିରି ନେଇ ଆସିବି। ଚାଲ ପ୍ରିୟତମ ସମର କ୍ଷେତ୍ରରେ ବକ୍ଷି ଅନଳ ଭରି, ତେଣୁ କରି ତୁମକୁ ବର୍ତ୍ତମାନ ପାଇଁ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ। ଏଠି ଚାଲ ପ୍ରିୟତମ ସମର କ୍ଷେତ୍ର ମାନେ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ, କ'ଣ ନା ବକ୍ଷେ ମାନେ ଛାତିରେ ଅନଳ ମାନେ ନିଆଁ, ଶତ୍ରୁକୁ ମାରିବାର ଯେଉଁ ନିଆଁ ବା ଅଗ୍ନିକୁ ତୁମକୁ ଛାତିରେ ବର୍ତ୍ତମାନ ଭରି କରି ଯିବାକୁ ପଡ଼ିବ। ତ ଏଠି ସେ ଉଦ୍ବୋଧନ ଦେଉଛି ତାର କ'ଣ, ତାର ସ୍ୱାମୀକୁ। ତ ଏଠି ଆମେ ବୁଝିଲେ ଯେ ଆମେ ପାଇକ ବଧୁ କିଭଳି ଭାବରେ ବୀରାଙ୍ଗନା, ବୀରାଙ୍ଗନା ଆମେ କହୁଛେ ପାଇକ ବଧୁ ବୀରାଙ୍ଗନା, ତ ସେ କ'ଣ ତା ସ୍ୱାମୀକୁ ପୁରା କ'ଣ ଉଦ୍ବୋଧନ ଦେଉଛି ଏବଂ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମଧ୍ୟ ପ୍ରବର୍ତ୍ତଉଛି ଏବଂ ଲକ୍ଷ୍ୟ ସୈନ୍ୟକୁ ମାରିବାର ବଳ ଦେବା ପାଇଁ ଏକ କ'ଣ ଯୁଦ୍ଧ ଗୀତ ବି ଗାନ କରୁଛି। ତ ଓକେ, ତ ଆମେ ଭଲସେ ବୁଝିଲେ ପାଇକ ବଧୁର ଉଦ୍ବୋଧନ। ଆଇ ହୋପ୍ କି ତୁମର କିଛି ଡାଉଟ୍ ନଥିବ, ଯଦି ବି କୌଣସି ଜାଗାରେ ଡାଉଟ୍ ରହିଛି ତୁମେ ନିହାତି ଭାବରେ ମୋତେ ପଚାରିପାରିବ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ, ଥ୍ୟାଙ୍କ ୟୁ।